ନମସ୍କାର। ଗୋଟେ ଗପ ହେଉଛି ପଞ୍ଚତନ୍ତ୍ରର, ସେ ଗପଟା ବେଙ୍ଗ ଗପ ଜାଣିଥିବେ। ଗଙ୍ଗଦତ୍ତ କ'ଣ କଲା? ତା ବଂଶ ବୁଡ଼େଇ ଦେଲା ରାଗିକିରି। ଭୟଙ୍କର କଥା ସେ କରିଛି ଗଙ୍ଗଦତ୍ତ। ସେ ବେଙ୍ଗର ନାଁ ଗୋଟେ ସାପ ହେଉଛି ପ୍ରିୟଦର୍ଶନ। ସାପ ତା ନାଁ ପୁଣି ପ୍ରିୟଦର୍ଶନ। ପଞ୍ଚତନ୍ତ୍ରର ଗୋଟେ ମଜା ଗପ। ଗୋଟେ ପରିତ୍ୟକ୍ତ କୂଅ। ସେ ପରିତ୍ୟକ୍ତ କୂଅରେ ଗୋଟେ ବେଙ୍ଗ ବଂଶ ରହୁଥିଲେ, ସପରିବାର ରହୁଥିଲେ। ବୁଢ଼ା ବେଙ୍ଗଟେ ଥିଲା, ତା ପୁଅ ଥିଲା, ତା ବୋଉ ଥିଲା, ତାର ନାତି ନାତୁଣୀ ସବୁ ଥିଲେ। ଇଏ ବୁଢ଼ା ବେଙ୍ଗ କ'ଣ କରିଦେଲା? ପରିତ୍ୟକ୍ତ କୂଅଟା, ଆଉ ଉପରକୁ ଉଠି ଯାଇପାରୁନି ବିଶେଷ ବାଟେ କି ତଳକୁ ଖସି ପାରୁନି, ଖାଇବା ପିଇବା ସଂଗ୍ରହ କରିପାରୁନି ପୋକଜୋକ। ତାକୁ ତାର ପୁଅ ବୋହୂ ଯାହା କିଛି ଆଣନ୍ତି ଛୁଆ ବେଙ୍ଗକୁ ଦେବା ପାଇଁ, ସେଥିରୁ କିଛି ତାକୁ ଦିଅନ୍ତି, ସେ ଖାଏ। କିନ୍ତୁ ସବୁବେଳେ ଦେଇପାରନ୍ତିନି, କ୍ଷୀଣ କ୍ଷୀଣ ଦୂର ଦୂର ହେଉଛି। ତାଙ୍କର ବଂଶ ବିସ୍ତାର ହେଉଛି ବି, ସେ କେତେ ଲୋକଙ୍କୁ ଖାଇବାକୁ ଦେବେ? ଏମିତି ହେଇକରି ତାକୁ ଟିକେ ଅବହେଳା କଲେ। ବୁଢ଼ା ଦିନେ କ'ଣ ହେଲା ନା, ଯାଇଛି ବହୁ କଷ୍ଟରେ ଉପରକୁ ଉଠିକି ଯାଇଛି, ଦେଖିଲା ଗୋଟେ ସାପ। କହିଲା, ସାପ ଭାଇ, ତମ ନାଁ କ'ଣ? ନା, ପ୍ରିୟଦର୍ଶନ। ପ୍ରିୟଦର୍ଶନ, ଆ ବଢ଼ିଆ ନା। ଇଏ କରିକିରି ଏଠି ତାହେଲେ ବନ୍ତା ବାନ୍ଧିଲା। ତାର ଗୋଟେ ଖଳ ବୁଦ୍ଧି ତା ମୁଣ୍ଡରେ ପଶିଗଲା, କପଟ ବୁଦ୍ଧି, ଭିଲିଆନ। ସେ କ'ଣ କଲା? କହିଲା, ଏ ସାପ ଭାଇ, ମୋତେ ଗୋଟେ ସାହାଯ୍ୟ କରିବ ଯଦି ତୁମକୁ ବହୁତ ଦିନ ପର୍ଯ୍ୟନ୍ତ ଖାଦ୍ୟ ମିଳିବ। ନା କ'ଣ? ନା, ସେ କୂଅରେ ବହୁତ ବେଙ୍ଗ ଅଛନ୍ତି, ସେ ମୋତେ ସବୁ ଖୁମ୍ପି ଦେଉଛନ୍ତି, କାମୁଡ଼ୁଛନ୍ତି, ମୋତେ ଖାଇବାକୁ ଦେଉନାହାନ୍ତି, ମୋ ସହିତ ସବୁବେଳେ ଝଗଡ଼ାଝାଣ୍ଟି କରୁଛନ୍ତି, ସେମାନେ ମୋର ଶତ୍ରୁ। ତମେ ଗୋଟେ ଯାଇକି ତାକୁ ଖାଇଦିଅ। ସାପ କହିଲା, ମୁଁ ତା ଭିତରକୁ ଯିବି କେମିତି? ନା, ଆସ, ମୁଁ ବାଟ ବତେଇ ଦେବି। ସିଏ ବାଟ ବତେଇ ଦେଲା। ସାପ ଗଲା ତା ଭିତରକୁ। ସିଏ ଦୌଡ଼ି ଦେଇକିରି ଗଲା, ଦୌଡ଼ି ଦେଇକିରି ଖସିକିରି ଗଲା। ଯାଇକିରି ସବୁଦିନ କ'ଣ କଲା ନା, ସେ ଗୋଟେ ଗୋଟେ ସାପ ଖାଇଦେବ, ଉପରକୁ ଉଠି ଆସିବ, ଖାଇଦେବ, ଉପରକୁ ଉଠି ଆସିବ। ଏମିତି ଦିନେ ଦେଖିଲା ବେଳକୁ ବେଙ୍ଗ ବଂଶ ନିପାତ, ଆଉ କେହି ବେଙ୍ଗ ନାହାନ୍ତି, ସମସ୍ତଙ୍କୁ ଖାଇଦେଲା ସେ ସାପ। ଏଇ ବୁଢ଼ାଟି କେବଳ ବଞ୍ଚିଛି। ଇଏ ଯେତେବେଳେ ଗୋଟିଏ ହେଇଗଲା, ୟା ମୁଣ୍ଡରେ ଚେତା ପଶିଲା। କହିଲା, ଆରେ ଏଥର ତ ସେ ମୋତେ ବି ଖାଇଦେବ। ଡରିଗଲା। କହିଲା, ଆରେ ଆରେ, ସେ ମୁଁ କି କାମ କଲି? ମୋ ବଂଶ ନିପାତ କରିଦେଲି ସାପକୁ ଡାକିକିରି। ଏଇଥର ତ ସେ ମୋତେ ବି ଖାଇଦେବ, ତା ସବୁ ବଂଶ ନିପାତ ହେଇଯିବ, ଗଲା। ସେ କ'ଣ କଲା? ଚାଲାକ ବେଙ୍ଗଟା, ଟିକେ ଖଳ ବୁଦ୍ଧି। ସେ ଦଉଡ଼ିକୁ ଧରିକି ଧୀରେ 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 ଉପରକୁ ଉଠିଗଲା। ଉପରକୁ ଉଠି ଯାଇକିରି ସେ ଦଉଡ଼ିଟାକୁ ଟାଣି ନେଲା, ଯେମିତି ଆଉ ସାପ ଦଉଡ଼ିକୁ ଧରିପାରିବନି କି ତାକୁ ସେଇ ବାଟରେ ଆଉ ଉପରକୁ ଉଠିପାରିବନି। ଯାଇକି ସେଠି ଯାଇକି ଅନେଇଲା ତଳକୁ। ସାପ ବିଚରା ସେଠି ଭୋକରେ ଆଉଟ ହେଲାଣି। କହିଲା, ଏ ବେଙ୍ଗ ସବୁ କୁଆଡ଼େ ଗଲେ? ବୁଢ଼ା ବି କୁଆଡ଼େ ଗଲା? ମୁଁ ଖାଇବି କ'ଣ? ଏମିତି ଚିତ୍କାର କରିଲା, କରିକି ସେ ଡାକିଲା, ହୋ ଗଙ୍ଗଦତ୍ତ ଭାଇନା, ହୋ ଗଙ୍ଗଦତ୍ତ ବନ୍ଧୁ, ହୋ ଗଙ୍ଗଦତ୍ତ ସାଙ୍ଗ, କୁଆଡ଼େ ଗଲ? ସାପ ଦଉଡ଼ିଟା ପକା। ତମ ବଂଶ ମୁଁ ନିପାତ କରିଦେଲି, ତମ ଶତ୍ରୁମାନଙ୍କୁ ନିପାତ କରିଦେଲି। ଏଥରକ ତମେ ଆସ, କୂଅରେ ଆରାମସେ ରୁହ। ମୁଁ ଏଥର ଚାଲିଲି, ମୋ କାର୍ଯ୍ୟ ପୁରା ହେଇଗଲା। ଗଙ୍ଗଦତ୍ତ ଶୁଣିଲା, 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 କହିଲା, କ୍ଷୁଧାତୁର କିଂ ନ କରୋତି ପାପಂ, କ୍ଷୀଣା ଜନା ନିଷ୍କରୁଣା ଭବନ୍ତି, ଅକ୍ଷାହି ଭଦ୍ରେ ପ୍ରିୟଦର୍ଶନାୟ ନ ଗଙ୍ଗଦତ୍ତ ପୁନରପି କୂପମ। ଯିଏ ଭୋକିଲା ସେ କି ପାପ ନ କରେ? କ୍ଷୁଧାତୁର କିଂ ନ କରୋତି ପାପମ। ଯିଏ ଭୋକର ଅଛି ସେ ମଣିଷ ମାରିଦେବ ଖାଇବା ପାଇଁ, ଯାହା ପାର ତା ଖାଇଯିବ, କ'ଣ ନାହିଁ କ'ଣ କରିଦେବ ଭୋକରେ। କ୍ଷୁଧାତୁର କିଂ ନ କରୋତି ପାପಂ, କ୍ଷୀଣା ଜନା ନିଷ୍କରୁଣା ଭବନ୍ତି। ଯିଏ କ୍ଷୀଣ ପତଳା ଲୋକ, ସାପ ଗୁଡ଼ାକ ପତଳା, ସରୁ ସରୁ, ଏଡ଼େ ବଡ଼ ଲମ୍ବା ହେଇଥିବେ, ସେ ଘଷି ଦିଅନ୍ତି। ସିଏ ଭାରି ନିଷ୍କରୁଣ, ତାଙ୍କର ଦୟା ମାୟା କିଛି ନାହିଁ। ଆଉ ମୁଁ ସେଠି ତଳକୁ ଗଲେ ତମେ ମୋତେ ରଖିବ? ଏକରେ କ୍ଷୁଧାତୁର ତୁମେ, ପୁଣି ଦୂରେ ପତଳା, ତୁମେ ଯେଉଁ ନିଷ୍ଠୁର ଲୋକ, ମୋ ବଂଶ ତ ଖାଇଲ ଖାଇଲ, ମୋ ଦୁର୍ବୁଦ୍ଧିରୁ ମୋତେ ବି ଖାଇଦେବ। ନ ଅକ୍ଷାହି ଭଦ୍ରେ ପ୍ରିୟ, ହେ ଭଦ୍ର ପ୍ରିୟଦର୍ଶନ, ଆଉ ଗଙ୍ଗଦତ୍ତ ସେ କୂଅକୁ ଯିବାର ନାହିଁ। ବିପଦରେ ପଡ଼ିଛି, ସେତିକି ହେଲା ସେତିକି। ମୋ ଜୀବନ ବଞ୍ଚେଇକି ମୁଁ ଯାଉଛି, ତମେ ସେ କୂଅରେ ଥା।